ଏବେ ଏବେ ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ କୋଭିଡରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଯାହାକି ତାର ଦିନ ଆଜି ଶେଷ ହେବାର ଥିଲା ଏପ୍ରିଲ 14। ପୁଣି ଆଜି ସକାଳେ 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ଲାଇଭ୍ ଆସି ଜଣାଇଛନ୍ତି କି ଲକଡାଉନକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ କେତେ ଦିନ ପାଇଁ ବଢ଼ାଇ ଦିଆଯାଇଛି, କ'ଣ ରହିଛି, ସବୁକିଛି ଆସନ୍ତୁ ଆମେ ଜାଣିବା ଏ ଭିଡ଼ିଓରେ। ଲକଡାଉନ ଶେଷ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଉ 19 ଦିନ ଲକଡାଉନ ଅବଧି ବଢ଼ାଇଛନ୍ତି। ଏପ୍ରିଲ 15ରୁ ମେ 3 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଲକଡାଉନ ସମୟ ଆଜି ରାତିରେ ଶେଷ ହେବାର ଥିଲା। ମୋଦିଙ୍କ ଏହି ସମ୍ବୋଧନକୁ ଦେଶବାସୀ ପ୍ରଶଂସା ମଧ୍ୟ କରିଛନ୍ତି। କରୋନା ଭାଇରସ୍ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଥିବା ନେଇ ଲୋକଙ୍କର ଚିନ୍ତା ବଢ଼ାଉଛି। ଭାରତରେ ଗତ ମାର୍ଚ୍ଚ 25ରୁ ଆରମ୍ଭ ହୋଇଥିଲା ଲକଡାଉନ, ଆଉ ଆଜି ମଧ୍ୟ ଥିଲା ଶେଷ ଦିନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆପଣଙ୍କ ତ୍ୟାଗ ଯୋଗୁଁ ଆମେ କରୋନା ପ୍ରଭାବରୁ କିଛିଟା ବର୍ତ୍ତି ଯାଇଛୁ। ବିଦେଶରୁ ଆସିଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଦିଆଯାଉଥିଲା। ତେବେ ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ଆମ ରାଜ୍ୟ ସରକାର ମଧ୍ୟ ବଢ଼ାଇ ଦେଇଛନ୍ତି ଲକଡାଉନକୁ। ଠିକ୍ ଆଜି ମଧ୍ୟ ସାରା ଭାରତରେ ଲକଡାଉନକୁ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ତାରିଖ ପର୍ଯ୍ୟନ୍ତ। ଆଉ ତା ଛଡ଼ା ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଭାବୁଥିଲେ କି ଏପ୍ରିଲ 15 ତାରିଖରୁ ଟ୍ରେନ୍ ଚଳାଚଳ ହୋଇପାରିବ ବୋଲି, କିନ୍ତୁ ତାହା ନେଇ ଏବେ ପର୍ଯ୍ୟନ୍ତ କୌଣସି ସବିଶେଷ ବିବରଣୀ ଆସିପାରିନି। ଏଇ ମଧ୍ୟରେ ପୁଣି ଲକଡାଉନ ବଢ଼ିଯାଇଛି ମେ 3 ତାରିଖ ପର୍ଯ୍ୟନ୍ତ। ତେବେ ଯେତେବେଳେ କିଛି ରେଳ ମନ୍ତ୍ରାଳୟ ତରଫରୁ କିଛି ସୂଚନା ଆସିବ ଆଉ କିଛି ମଧ୍ୟ ଜଣାପଡ଼ିବ କି ଟ୍ରେନ୍ ଚାଲୁ ହେବ ବୋଲି, ସେତେବେଳେ ଆପଣଙ୍କୁ ମୁଁ ନିଶ୍ଚିତ ଜଣାଇଦେବି। ଏପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲିବ ବୋଲି କୌଣସି ସୂଚନା ନାହିଁ, ଏମିତିରେ କି କେହି ମଧ୍ୟ ଜଣାଇ ନାହାନ୍ତି କି ଟ୍ରେନ୍ ଚାଲୁ ହେବ ବୋଲି। ଆଶା କରାହେଉଛି ପୁଣି ଲକଡାଉନ ଯେବେ ହଟିବ ସେବେଠାରୁ ପୁଣି ଟ୍ରେନ୍ ଚଳାଚଳ ହେବ ବୋଲି। ତେବେ ଏଇଥିଲା କିଛି ଆପଣଙ୍କ ପାଇଁ ବଡ଼ ଇନଫର୍ମେସନ୍, ଯାହାକି ଏବେ ଏବେ ବାହାରି ଆସିଛି। ଭିଡ଼ିଓକୁ ତ ଲାଇକ୍ କରନ୍ତୁ, ତା ଛଡ଼ା ନିଜ ସାଙ୍ଗସାଥୀମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ଲକଡାଉନ ପୁଣି ଆଉଥରେ ବଢ଼ିଲା ମେ 3 ତାରିଖ ପର୍ଯ୍ୟନ୍ତ।